ଆଉ ସାଙ୍ଗ, ସବୁ ଭଲ ତି? ହଁ ରେ ସାଗୁ, ସବୁ ସେମିତି ଚାଲିଛି। ଆଉ ତୋ ଖବର କ'ଣ? ମୋର ଖବର ଆଉ କ'ଣ, ମୋର ବି ସେମିତି ଚାଲିଛି। ଶଳା କି ରୋଗ କରୋନା ଆସିଲା ଯେ ପୁରା ବ୍ୟବସାୟ ଠପ କରିଦେଲା। ନା ଫିଲ୍ମ ବନେଇ ପାରୁଛି, ନା ସାର୍ଟ ବିକି ପାରୁଛି। ଉପରେ ସେ ଲୋକ କହିଲେଣି ମୋ ଫିଲ୍ମକୁ ବୟକଟ କରିବାକୁ। କ'ଣ କରିବି ଜାଣିପାରୁନି। ହଁ ପରା ସାଙ୍ଗ, ତମ ଫିଲ୍ମ ସହ ମୋ ଫିଲ୍ମ ବି ଦେଖିବେନି କହୁଛନ୍ତି। କ'ଣ କରିବି କହ? ବର୍ଷକୁ ତ ଗୋଟିଏ ଫିଲ୍ମ ମୁଁ ଆଣୁଛି, ସେଥିରେ ବି ଯଦି ବୟକଟ କରିବେ, ଇଏ ମଣିଷ ବଞ୍ଚିବ କେମିତି? ହଁ, ପୁଣି ଏଇ କରୋନା ଟାଇମ୍ରେ। ହଁ ପା। ମୁଁ ଭାବୁଛି, ଯଦି କିଛି ବେପାର ହବନି, ମୁଁ ସକାଳୁ ସକାଳୁ ଷ୍ଟେସନ ଯାଇ ସିଝା ଅଣ୍ଡା ବିକିବି ଆଉ ସନ୍ଧ୍ୟାକୁ ପାମ୍ପଡ଼ ବିକିବି। ସାଙ୍ଗ, ଭଲ ପ୍ଲାନିଂ କରିଛୁ। ଆଉ ମୁଁ ବି ଷ୍ଟେସନ ଯାଇ ଘୁଗୁନି ବିକିବି। ଜିଅନ୍ତା ଘୁଗୁନି, ଜିଅନ୍ତା ଘୁଗୁନି। ସାଙ୍ଗ, କ'ଣ ଗୋଟେ ଭଲ ଆଇଡ଼ିଆ ଦଉନୁ? କିଛି ଗୋଟେ କାମ କରିବା। ସତରେ ଆଇଡ଼ିଆ ଦରକାର ନା? ହଁ ବା, ଦରକାର। ଦଉନୁ। ହଉ ଶୁଣ, ମୁଁ ଗୋଟେ କମ୍ପାନୀରେ ଏଜେଣ୍ଟ ଅଛି। ସେଇଟା ଠିକ୍ ଯେ, କାମ କ'ଣ? ପ୍ରଥମେ ତୋତେ ମେମ୍ବରସିପ୍ ଫି କିଛି ଦେବାକୁ ପଡ଼ିବ। ତାପରେ ଫିସ୍ ବାନ୍ଧିଲା ପରେ ପାର୍ଟନର ହୋଇଯିବୁ ତୁ କମ୍ପାନୀର। ତାପରେ ତୁ କମ୍ପାନୀ ପ୍ରଡ଼କ୍ଟ ବିକିବୁ ଆଉ ତା ସହ ତୋ ତଳେ ନୂଆ ମେମ୍ବର ବନେଇଯିବୁ। ଯେତିକି ଯେତିକି ତୋ ମେମ୍ବର ବଢ଼ିବେ, ସେତିକି ସେତିକି ତୋ ଟଙ୍କା ବଢ଼ିବ। ତାପରେ ପୁରା ଖେଳ ଆଉ। ହେ, ତୁ ତ ଚେନ୍ ସିଷ୍ଟମ୍ କଥା କହୁଛୁ। ମୋର କିଛି କାମ ନାହିଁ ଯେ ମୁଁ ଚେନ୍ ସିଷ୍ଟମ୍ କରିବି? ଆରେ, ତୋର ତ ବୁଝିବା ଏତିକି। ଏଇଟା ଚେନ୍ ସିଷ୍ଟମ୍ ନୁହେଁ ରେ, ଏଇଟା ନେଟ୍ ସିଷ୍ଟମ୍। ପୁରା ଜାଲ ଭଳିଆ ଚାରିଆଡ଼ୁ ପଇସା ଆସିବ। ତୁ ଗୋଟେ ମେମ୍ବରସିପ୍ କରୁନୁ 50,000 ଟଙ୍କା ଦେଇ। ହଉ, ଠିକ୍ ଅଛି, ମୁଁ ମେମ୍ବରସିପ୍ କରିବି। କିନ୍ତୁ 50,000 ଟଙ୍କାଟା ତୁ ଦେଇ ଦେଇଥା। ପଛରେ ପ୍ରଫିଟ୍ ଆସିଲେ ମୁଁ ତୋତେ ଫେରେଇ ଦେବି ଆଉ। ହେଁ?